ପୁଣି ତାତିଲେ ମାଓବାଦୀ। ତୁମୁଡ଼ିବନ୍ଦ ଥାନା ବନିମିଲା ନିକଟରେ ଗଛ ପକାଇ ରାସ୍ତା ଅବରୋଧ, ଏହାସହ ସିପିଆଇ ମାଓବାଦୀ ପକ୍ଷରୁ ପୋଷ୍ଟର ମଧ୍ୟ ଲଗାଯାଇଛି। ସରକାର ଦଲାଲ ପାଙ୍ଗଲପୁଦର, ଗୁମୁଡ଼ା ମାହା ଗୁଳିକାଣ୍ଡ, ନିଶାନଗୁଡ଼ା ଏବଂ କଳିଙ୍ଗନଗର ବଳି ଗଣହତ୍ୟାକୁ ବିରୋଧ କରି ଏହି ପୋଷ୍ଟର ଲଗାଯାଇଛି। ଏହାସହ ପୋଲିସ ଇନଫର୍ମର ନ ହେବାକୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ଗଛ ନିକଟରେ କିଛି ବିସ୍ଫୋରକ ମଧ୍ୟ ଖଞ୍ଜାଯାଇଛି। ରାସ୍ତା ଅବରୋଧ ଫଳରେ NH-59 ରାୟପୁର, ବ୍ରହ୍ମପୁର ଏବଂ ରାୟଗଡ଼ାକୁ ଗମନାଗମନ ଠପ୍ ହୋଇଯାଇଛି। ସେଭଳି ଦାରିଙ୍ଗବାଡ଼ି ରାସ୍ତା କନ୍ଦିବନ୍ଧା ଗାଁ ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ, ଯାହାଫଳରେ ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି, ବ୍ରହ୍ମପୁର, ଗଜପତି ଦେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।